ଭଲ କରି ଦେଖନ୍ତୁ ନିଜ ବାପା ପାଖରେ ଛିଡ଼ା ହୋଇ ଗୀତ ଗାଉଥିବା ଝିଅଟିକୁ, ଆଉ ଶୁଣନ୍ତୁ ନିଜ ଗୀତରେ ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି। ଝାଡ଼ଖଣ୍ଡ ଗିରିଡିହର ଏକ ଛୋଟ ଗାଁର କୁନି ଝିଅ ଚମ୍ପା, ଯିଏ ନିଜର ମହକ ସାରା ବିଶ୍ୱରେ ବିସ୍ତାର କରୁଛି। ବୟସରେ ସିନା ଛୋଟ, ତାର ଉଦ୍ଦେଶ୍ୟ ମହତ୍। ଚମ୍ପା ନିଜ ଅଞ୍ଚଳର ଛୋଟ ଛୋଟ ଝିଅମାନଙ୍କୁ ଦିନ ମଜୁରିଆ ଭଳି ଏକ କଳା ଅନ୍ଧକାର କୋଠରୀରୁ ବାହାରକୁ ଆଣି ଜ୍ଞାନର ରାସ୍ତା ଦେଖାଇବାକୁ ଚେଷ୍ଟା କରୁଛି। ଚମ୍ପା ଏହି ଗୀତ ମାଧ୍ୟମରେ ନିଜର ଏବଂ ଅନ୍ୟ ଝିଅମାନଙ୍କ ବାପା ମାଆଙ୍କ ନିକଟରେ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ କରିବାକୁ ଗୁହାରି କରୁଛି। ଏଥିସହ ଅଞ୍ଚଳର ସମସ୍ତ ଝିଅ ଦିନ ମଜୁରିଆ କାମ ଛାଡ଼ି ସ୍କୁଲ ଯାଇ ନିଜ ଭବିଷ୍ୟତ ଗଢ଼ନ୍ତୁ ବୋଲି ଚାହୁଁଛି। इसलिए हमें बाल मजदूर, बाल विवाह, बाल शोषण के खिलाफ हमें आवाज उठाते ही हमारे साथियों लोग, हमारे कार्यकर्ताओं लोग ने हमें साथ दिया, तो हमें भी आगे चलकर मुझे आज डायना अवार्ड से सम्मानित किया गया। मैं इस डायना अवार्ड से सम्मानित करते ही मैं बहुत ही खुशी महसूस कर रही हूँ। पूर्वरु चंपा मध्य जने शिशु श्रमिक थिला। କୈଳାସ ଶତପଥୀ ନାମକ ଏକ ଫାଉଣ୍ଡେସନ ଚମ୍ପାକୁ ଏହି ଅନ୍ଧକାରମୟ ଜୀବନରୁ ବାହାରକୁ ଆଣିଥିଲା। ଏହାପରେ ସେ ନିଜ ଅଞ୍ଚଳରେ ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ପ୍ରଥା ରୋକିବା ଦିଗରେ କାମ କରୁଛି। ଚମ୍ପା କୁମାରୀ ଯୋ ଗ୍ରାମ ଜମଦାର କି ରହନେ ବାଲି ହୈ ଓ ପହଲେ ମାଇକା ମାଇନିଂ କେ କ୍ଷେତ୍ର ମେ ବାଲ ମଜଦୁରୀ କା କାମ କିଆ କରତେ ଥେ ଔର ହମାରେ ଆକ୍ଟିଭିଷ୍ଟ ଯୋ ସିଏସଡବ୍ଲୁ ହୈ ଗାଓ ମେ ରହତେ ଥେ ଉସୀ ଦରମିଆନ ଉସକୋ देखा गया कि वो बाल मजदूरी कर रहे हैं माइका माइनिंग एरिया में। उस दौरान चंपा से उनकी बात हुई और बात होने के बाद चंपा से पूछा गया कि आप स्कूल क्यों नहीं जाते। तो चंपा बता रही थी कि हम जो है स्कूल इसलिए नहीं जा पाते हैं, मम्मी पापा का सहयोग करते हैं और डिबरा में करते हैं जिससे कुछ पैसे आ जाते हैं। फिर हमारे एक्टिविस्ट ने उसको विद्यालय के साथ जोड़ा। ପ୍ରଥମେ ପ୍ରଥମେ ଚମ୍ପାର ବାପା ଝିଅକୁ ଏସବୁ କରିବାକୁ ବାରଣ କରୁଥିଲେ, କିନ୍ତୁ ଯେତେବେଳେ ଚମ୍ପାର କାମରେ ପ୍ରଭାବିତ ହୋଇ ବ୍ରିଟିଶ ସରକାର ତାଙ୍କୁ ଡାଇନା ଆୱାର୍ଡରେ ସମ୍ମାନିତ କଲେ, ସେତେବେଳେ ଚମ୍ପାର ବାପା ମଧ୍ୟ ଏହା ଦେଖି ଖୁସି ହୋଇଥିଲେ। ଆଉ ଏବେ ଚମ୍ପାର ବାପା ଖୋଦ ତାକୁ ଏସବୁରେ ସହଯୋଗ କରୁଛନ୍ତି। पूरे मन की बोल रहा था कि इससे आप बेटी को हटा दीजिए, इससे कोई फायदा नहीं होने वाला और विरोधी मन की होगा। हम बोले कि हम कैसे हटा देंगे बेटी। अब कोई विरोध करता है? अभी तो कोई नहीं कुछ करता। और जब आपकी बेटी को अवार्ड मिला उसके बाद लोग यहाँ खुश थे, क्या थे? यहाँ के लोग सब खुश थे उस टाइम कि इतना बड़ा डायना अवार्ड मिला है चंपक, तो हमारा देश को मन की उजाला हुआ है। ଚମ୍ପା କେବଳ ଦିନ ମଜୁରିଆ କାମ କରୁଥିବା ଝିଅମାନଙ୍କୁ ସଠିକ୍ ରାସ୍ତା ଦେଖାଉଛି ତାହା ନୁହେଁ, ବରଂ ଅଞ୍ଚଳରେ ଚାଲିଥିବା ବାଲ୍ୟ ବିବାହ ପ୍ରଥାକୁ ମଧ୍ୟ ଅଟକାଉଛି। ଗରିବ ହୋଇଥିବାରୁ ଚମ୍ପାକୁ ଏସବୁ କରିବାରେ ସମସ୍ୟା ତ ଆସୁଛି, ହେଲେ ତାର ମହତ୍ ଉଦ୍ଦେଶ୍ୟ ସବୁ ବାଧାବିଘ୍ନକୁ ହରାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ। ଚବିଶ ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।